ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଏବଂ ସହଜ ହୃଦୟସ୍ପର୍ଶୀ ଭାଷଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁ ଅର୍ଥ ଅନ୍ଧକାର ଓ ରୁ ଅର୍ଥ ପ୍ରକାଶ। ଅର୍ଥାତ୍ ଯିଏ ଆମକୁ ଅନ୍ଧକାରରୁ ପ୍ରକାଶ ଆଡ଼କୁ ନେଇଯାଆନ୍ତି, ସେ ହିଁ ପ୍ରକୃତ ଗୁରୁ। ଆମର ପ୍ରଥମ ଗୁରୁ ହେଲେ ଆମର ପିତାମାତା, ଦ୍ୱିତୀୟ ଗୁରୁ ହେଲେ ଆମ ଶିକ୍ଷାଗୁରୁ। କିନ୍ତୁ ଶାସ୍ତ୍ରରେ ଗୁରୁଙ୍କ ସ୍ଥାନ ଭଗବାନଙ୍କ ଠାରୁ ମଧ୍ୟ ଉଚ୍ଚରେ। ଏ ଧରାପୃଷ୍ଠକୁ ସ୍ୱୟଂ ଭଗବାନ ଅବତରଣ କରିଛନ୍ତି। ସେମାନେ ମଧ୍ୟ ଗୁରୁଙ୍କ ଚରଣରେ ଯାଇଛନ୍ତି। ଋଷି ବଶିଷ୍ଠଙ୍କୁ ସ୍ୱୟଂ ଭଗବାନ ରାମ ଓ ଋଷି ସନ୍ଦୀପନୀଙ୍କୁ ଶ୍ରୀକୃଷ୍ଣ ନିଜର ଗୁରୁ ବୋଲି ମାନିଛନ୍ତି। ଗୁରୁ ହିଁ ପ୍ରତ୍ୟେକ ଛାତ୍ର ଜୀବନର ପ୍ରଥମ ମାର୍ଗଦର୍ଶକ ଓ ସୁନିୟନ୍ତ୍ରକ। ଗୁରୁ ଜଣେ ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି। ସେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନୀୟ। ସେହିପରି ଜଣେ ମହାନ ଗୁରୁ ଆମ୍ଭମାନଙ୍କ ଗହଣରେ ଥିଲେ। ସେ ହେଉଛନ୍ତି ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ତାମିଲନାଡୁ ସ୍ଥିତ ଏକ ଛୋଟ ଗାଁ ଥିରୁତାନିରେ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଓ ମାତାଙ୍କ ନାଁ ସୀତାମା। ଡକ୍ଟର ରାଧାକ୍ରିଷ୍ଣନ ଥିଲେ ଜଣେ ପ୍ରଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଓ ଉତ୍କୃଷ୍ଟ ବକ୍ତା। ଶିକ୍ଷକ ଶ୍ରେଣୀକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନିଜ ଜନ୍ମଦିବସକୁ ଗୁରୁଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କରିଥିଲେ। 1962 ମସିହା ଠାରୁ ସାରା ଭାରତବର୍ଷରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁଦିବସ ରୂପେ ପାଳନ କରାଯାଇ ଆସୁଅଛି। ଗୁରୁ ହେଉଛନ୍ତି ଆମର ଜୀବନ୍ତ ଦେବତା ବା ଈଶ୍ୱର। ଭାଗବତରେ କୁହାଯାଇଛି, "ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।" ତେଣୁ ଦେଖିବାକୁ ଗଲେ ଗୁରୁ ହିଁ ସବୁକିଛି। ଗୁରୁ ଆମ ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ଗୁରୁ ସମସ୍ତ ପ୍ରାଣୀଙ୍କ ଜୀବନର ଆଧାର ଅଟନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day. ନମସ୍କାର। ଭିଡ଼ିଓଟି ଆପଣ କେମିତି ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।